ଏଥର ରଜରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଫୋର୍ ଇଡିୟଟ୍ସ। ସବ୍ୟସାଚୀ ଓ ଏଲିନା ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ତାଙ୍କ ସହ ଅଛନ୍ତି ଆକାଶ, କୁନା ତ୍ରିପାଠୀ, ପୁନମ, ଲିପ୍ସା, ଗୁଡୁ, ଚାନ୍ଦିନୀ, ସମରେଶ ଓ କେକେ ପ୍ରମୁଖ। ଆଜି ଯେମିତି ଷଣ୍ଠ ଭଳିଆ ଅଛି, ମୋ ବାହାଘର ପରେ ବି ଠିକ ସେମିତି ଷଣ୍ଠ ଭଳିଆ ରହିବି। ଷଣ୍ଠ ଷଣ୍ଠ ମାର୍କା, ଶୁଣ ଶୁଣ ଶୁଣ, ଏବେ ଝିଅମାନେ ତୋ ପଛରେ ପଡ଼ୁଛନ୍ତି, ସେଥିପାଇଁ ତୁ ଷଣ୍ଠ ମାର୍କା ହେଇ ବୁଲୁଛୁ। ଯୋଉଦିନ ତୁ ଝିଅମାନଙ୍କ ପଛରେ ପଡ଼ିଯିବୁ ନା, ସେଦିନ ଷଣ୍ଠରୁ ବଳଦ ଇମିଡିଏଟଲି ହେଇଯିବୁ ତୁରନ୍ତ। ପ୍ରେମ ଆନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ପ୍ରଯୋଜନାରେ ଅଛନ୍ତି ଅକ୍ଷୟ ପରିଜା, ପ୍ରଶାନ୍ତ ବେହେରା ଓ ସୁନୀଲ ଯାଦବ, ଆଉ ନିର୍ଦ୍ଦେଶନାର ଭାର ତୁଲେଇଛନ୍ତି ପପୁଲାର ନିର୍ଦ୍ଦେଶକ ବସନ୍ତ ସାହୁ। ଅଡ଼ିଏନ୍ସ ଅକ୍ସେପ୍ଟ ହେଇଯାଏ ପ୍ରାୟତଃ ମଡ଼ର୍ଣ୍ଣ
ସାର୍ ଅପୋଜିଟ୍ରେ ସୁନ୍ଦରଗଡ଼ ସମ୍ବଙ୍କାଙ୍କ କେତେ ଭାବୁଛୁ କେତେ କଡ଼ା ଟକର ଦେଇପାରିବ ଏ ଫିଲ୍ମ? ଆଜ୍ଞା ଦେଖନ୍ତୁ, ଆମର ଗୋଟେ ପୁରୁଣା ଷ୍ଟୋରି ଅଛି ଭଲ ଆମ୍ବାସଡ଼ର ଗାଡ଼ି, ସମସ୍ତଙ୍କ ପାଇଁ ଜାଗା ଥାଏ। ଆମର ଅକ୍ଷପୂଜା ପ୍ରଡକ୍ସନ୍ର ଯେଉଁ ନେକ୍ସଟ 12 ସିନେମା କରୁଛନ୍ତି, ଆହୁରି ବହୁତ ସିନେମା କରିବ, ଆମର ଇଣ୍ଟେନସନ୍ ହେଉଛି ଭଲ ସିନେମା ତିଆରି। ଓଡ଼ିଶାରେ କେବଳ ଭଲ ସିନେମା ତିଆରି ହେବ, ପାଞ୍ଚ ଜଣ ତିଆରି କରନ୍ତୁ। ଆଗରୁ କ'ଣ ପ୍ରସାଦ ସିନେମା କରୁନଥିଲେ, ପ୍ରସାଦ ନାୟକ ସିନେମା କରୁନଥିଲେ, ମୋର ସୌମ୍ୟ ପଟ୍ଟନାୟକ ସିନେମା କରୁନଥିଲେ, ସମସ୍ତେ ଭଲ ସିନେମା କରୁଥିଲେ, ସେଥିପାଇଁ ସିନେମା ହିଁ କରୁଥିଲା। ବର୍ତ୍ତମାନ ଟିକେ ଅନଫର୍ଚୁନେଟଲି ଆମେ ଭେରି ଡିଫିକଲ୍ଟ ପାର୍ଟ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ କନଫିଡେନ୍ସ ଆମମାନେ ସମସ୍ତେ ମିଶିକରି ଓଡ଼ିଶାକୁ ବଢ଼ିଆ ସ୍ଥାନ ଦେବା। ବହୁତ ଲୋକ ଓଡ଼ିଶାର ସବୁ ଲୋକ ଓଡ଼ିଶା ଓଡ଼ିଆ ଓଡ଼ିଶାର ଓଲିଉଡ୍ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ଓଲିଉଡ୍ ଦୁନିଆର ଟେକ୍ନିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।